ନରସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ପଞ୍ଚାୟତର କେନାଲ ବନ୍ଧରେ 1999 ମସିହାରୁ 6ଟି ପରିବାର ବାସ କରୁଛନ୍ତି। ବର୍ତ୍ତମାନ 2014 ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ପ୍ରତ୍ୟେକ ଗରିବ ପରିବାରକୁ ରାସନ କାର୍ଡ଼ ରାସନ ସାମଗ୍ରୀ ମିଳିବାର ବ୍ୟବସ୍ଥା ଥିଲେ ମଧ୍ୟ ଏହି 6ଟି ପରିବାର ଏହି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ଏହି 6ଟି ପରିବାର କିଭଳି ଭାବରେ ନିଜର ଜୀବିକା ନିର୍ବାହ କରୁଛନ୍ତି, ଜୀବନଯାପନ କରୁଛନ୍ତି, ଆସନ୍ତୁ ଦେଖିବା। ତମ ପାଖରେ BPL କାର୍ଡ଼ କି ଆଧାର କାର୍ଡ଼ ଭୋଟର କାର୍ଡ଼ କିଛି ଅଛି? କିଛି ନାହିଁ। ଏବେ ଯେଉଁ ରାସନ କାର୍ଡ଼ ମିଳୁଛି, ସେ ରାସନ କାର୍ଡ଼ ମିଳିଛି କି? ନାହିଁ। ସେ ରାସନ କାର୍ଡ଼ ବିଷୟରେ କ'ଣ ଜାଣିଛନ୍ତି ଆପଣ? ନାହିଁ ଦିଦି, କିଛି ଜାଣିନି। କ'ଣ ଜାଣିବି କହିବି, ସରକାରକୁ ବି କେଉଁ କେଉଁ ଅଫିସରେ ଯାଇକି କହିଲେ ବି ସେ ଖାଲି ବଡ଼ ବଡ଼ ଲୋକକୁ ଦେଉଛନ୍ତି, ଗରିବ ଲୋକକୁ ତ କିଛି କହୁନାହାନ୍ତି। ଆମେ କିଲେ ଚାଉଳ ଆଣିଲେ ଆମେ ରୋଷେଇ କରିକି ଚଳୁଛୁ, ଛୁଆ ପିଲା ନେଇକି ଆମେ ସମି ଟଲି ନେଇକି କୁଆଡ଼େ କି ମୁଲିଆ କାମ କରୁଛନ୍ତି, କୁଆଡ଼େ ଯାଇକି ନା। ଆପଣଙ୍କର କେତେ ବର୍ଷ ହେଇଗଲାଣି ଏଠି ରହିବାଟା? ଏଇଠି ଯେଉଁ ବଡ଼ ବାତ୍ୟା ହେଇଥିଲା ସେଇ ବାତ୍ୟା ପର୍ଯ୍ୟନ୍ତ ଆମେ ରହିଛୁ ଏଇଠି। ଆପଣଙ୍କ ପାଖରେ ଭୋଟର ଆଇ କାର୍ଡ଼ କି ଆଧାର କାର୍ଡ଼ କି BPL କାର୍ଡ଼ ଏମିତି କିଛି କାର୍ଡ଼ ଆପଣଙ୍କର ଅଛି? ଆଜ୍ଞା, କିଛି ନାହିଁ। ଏବେ ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ ମିଳୁଛି ପ୍ରତ୍ୟେକ ପରିବାରକୁ, ଆପଣଙ୍କ ପାଖରେ ଅଛି? ଆପଣଙ୍କୁ ମିଳିଛି? ଆଜ୍ଞା, ମିଳିନି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ ମିଳୁଛି ଆପଣଙ୍କୁ ମିଳିଛି କି? ନାହିଁ, ମିଳିନି। ସେମିତି ତ ଯୋଗାଯୋଗ ଚଲେଇଛି, ଦେଖିବା କ'ଣ ହେଉଛି। ବଡ଼ ବଡ଼ ଲୋକିଆ ପାଇଁ ମିଳୁଛି, ଆମେ ବି ଭାବୁଛି କି ଆମେ ବି ଗରିବ ଦୁଃଖିଆ ଲୋକ, ଆମକୁ ବି କିଛି ସାହାଯ୍ୟ କରିଦେବେ ବଡ଼ ଲୋକ ଭାବିକି ଟିକେ। ନାଇଁ, ଏଇ କାର୍ଡ଼ ମିଳିବା ପାଇଁ କାହାକୁ ଯୋଗାଯୋଗ କରୁଛନ୍ତି, କାହାକୁ ଦେଖା କରୁଛନ୍ତି? ଯାଇଥିଲି ଥରେ BDO ଅଫିସରେ ଯାଇଥିଲି, ବାବୁ ସାଙ୍ଗ କଥାବାର୍ତ୍ତା କରିଥିଲି। ସାର୍ କ'ଣ କହିଲେ ଆପଣ? ସାର୍ କହିଲା ତୁମର ପ୍ରୁଫ୍ କାହିଁ, ତୁମର କ'ଣ ଅଛି, ତୁମର କିଛି ପହଚାନ ପତ୍ର କିଛି ଏଇଭଳିଆ। ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଚାହୁଁଛନ୍ତି ଏଇ 6 ପରିବାର ରାସନ କାର୍ଡ଼ ଯୋଜନାରେ ସାମିଲ ହୁଅନ୍ତୁ, ତେବେ କୁଜଙ୍ଗ ବ୍ଲକରେ ଥିବା BDO ଅଶୋକ କୁମାର ମହାନ୍ତି, ତାଙ୍କ ନମ୍ବର ହେଉଛି 9437283745, ଏବଂ ପ୍ରଫୁଲ୍ଲ ବେହେରା MI କୁଜଙ୍ଗ ବ୍ଲକରୁ ଯିଏ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ନମ୍ବର ହେଉଛି 9437257242। ଏଇ ଦୁଇ ଜଣଙ୍କୁ ଏଇ ଦୁଇଟି ନମ୍ବର କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ, ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।